ପନିର ଆସନ୍ତୁ, ପନିର ତ ପନିର ତରକାରୀ କରିବା, ସେଥିପାଇଁ ମୁଁ ପନିରକୁ ଭାଜିକି ରଖିଦେଇଛି। ତା ପାଇଁ କ'ଣ ମସଲା ଦରକାର ଦେଖିବା, ଆଜି ଲାଇନ ନାହିଁ, ସବୁ ଛେଚା ମସଲା ଦେବା। ପିଆଜ ଗୋଟେ ବଡ଼ଟା କଟା ହେଇଛି, ଅଦା ଖଣ୍ଡେ, ଆଉ 12-13 କଲା, ଆଉ ରସୁଣ, ଆକୁ ଛେଚିବା। ଆକୁ ଟିକେ ଗ୍ରେଟିଂ କରିଦେଇକି ଅଦାକୁ ଛେଚିବାକୁ ପଡ଼ିବ। ଏ କଲରା ଆଳୁ ଭଜା ହେଉଛି, ଆଉ ଏଠି ଆମେ ପନିର କରିବୁ। କରେଇରେ ସୋରିଷ ତେଲ ଦେବା, 2-3 ଚାମଚ ଜିରା ଫୁଟଣ କରିବା, ଜିରା ଫୁଟିଗଲାଣି, ଏଥର ଡାଲଚିନି ତେଜପତ୍ର ପକେଇବା, ଏଥର କାଟିଥିବା ପିଆଜକୁ ପକେଇବା। ଟିକେ ଭାଜି ହେଇଗଲେ, ସାମାନ୍ୟ ନାଲି ହେଲେ ଅଦା ଛେଚା ପକେଇବା। ଅଦା ଗ୍ରେଟିଂ କରିଦେଇଛି, ଚାହିଁବେ ତ ଏମିତି ପକେଇ ପାରିବେ, ନହେଲେ ଟିକେ ଛେଚିଦେବେ। ଆଉ ରସୁଣକୁ ଛେଚିବା, ଅଦା ରସୁଣକୁ ଛେଚିଦେବା। ଇଏ ହଉ କଲରା ଆଳୁ ଚିପ୍ସ ହେବ, ଏଥିରେ ହଳଦୀ ଲୁଣ ଲଙ୍କା ଗୁଣ୍ଡ ଗୋଳିଆ ହେବ, କନଫ୍ଲୋର ପଡ଼ିକି ଛଣା ହେବ, ଏଇନେ ଛାଣିଲେ ନରମ ହେଇଯିବ, ଖାଇଲା ବେଳେ ଠିକ ଛଣା ହେବ। ଏଥିରେ ଅଦା ରସୁଣ ପେଷ୍ଟ ପଡ଼ିଯାଇଛି, ଟିକେ ଭଲ ଭାବରେ ଭାଜିଦେବା, ଅଦାର ବାସ୍ନା ଗଲେ ହେରି ଏଥିରେ ଅନ୍ୟ ମସଲା ପକେଇବା। 1/2 ଚାମଚ ହଳଦୀ ଗୁଣ୍ଡ, 1/2 ଚାମଚ ଧନିଆ ଗୁଣ୍ଡ, 1/2 ଚାମଚ ଜିରା ଗୁଣ୍ଡ, ଗରମ ମସଲା 1 ଚାମଚ। ତ୍ରିଶା ଖାଇବ ତେଣୁ ଏଥିରେ ଲଙ୍କା ଗୁଣ୍ଡ ଏଇନେ ପଡ଼ିବନି, ଆମେ ପଛରେ ପକେଇବୁ। ଗୋଟେ ବଡ଼ ଟମାଟୋକୁ କାଟିକି ପକେଇବା, ଲାଇନ ନାହିଁ, ଟମାଟୋ ପ୍ୟୁରି ହେଇପାରିନି ତେଣୁ ଆକୁ ଗୋଳେଇ ଦେଇ କାଚମୁଟି ଛାଡ଼ିଦେବା, ସେ ନରମ ହେଇଗଲେ ଅନ୍ୟ କିଛି ପକେଇବା। ମିକ୍ସ ହେଇଗଲା ଟମାଟୋ, ନରମ ହେଇଗଲାଣି, ଏଥର ଆମେ ଲୁଣ ପକେଇବା, ଲୁଣ ଆବଶ୍ୟକ ଅନୁସାରେ ପକେଇବେ, ଚାହିଁଲେ କଞ୍ଚା ଲଙ୍କା ବି ପକେଇ ପାରିବେ। ମସଲା କଷେଇବା ଯାଙ୍କେ ଦେବା, ତାପରେ ପନିର ପକେଇବା। ମସଲା ହେଇଗଲାଣି, ଦେଖ ଚାରିପଟୁ ତେଲ ବାହାରିଲାଣି, ଟିକେ ପାଣି ଦେଇଦେବା, 1 କପ୍ ପାଣି ଦେଇଦେବା, ପାଣି ଫୁଟିଗଲେ ପନିର ପକେଇବା, ପନିର ପକେଇଦେବା ଏଥର। ପନିର ପଡ଼ିଗଲା, ଏଥର 5 ମିନିଟ୍ ଘୋଡ଼େଇଦେବା, ଓହ୍ଲେଇଲା ବେଳେ ଧନିଆ ପତ୍ର ପକେଇଦେବା। ଏ ଧନିଆ ପତ୍ର ଚୁଲିରେ ବାଇଗଣ ପୋଡ଼ିକି ଆଣିକି ରଖିଛି, ୟାକୁ ରସୁଣ ତେଲ ଲୁଣ ଦେଇକି ଚକୁଟିବା, ଲଙ୍କା ଦେଇକି ଚକୁଟିବା, ୟାକୁ ଛଡ଼େଇଦେବା, ଚକୁଟୁ ଏଇନି ଚକୁଟା ହେବନି, ଖାଇଲା ବେଳକୁ ୟାକୁ ଚକୁଟିକି ଖାଇବା। ରହୁଛି, ନମସ୍କାର।